राधे राधे समस्त सुभाषिष विलेज ब्लॉग आउ एक न्यू वीडियो आपण मानू स्वागत। तो देखिए आम बैकग्राउंड आज फीस्ट हो जेहेतु गोटे दिन सब देखते रात आमर फीस्ट हुए तो आज आम दिन फीस्ट हो तो जेहेतु नुआ वर्ष आसलानी आमर आज फास्ट फीस्ट जेटा तो रोसिया देखु अधा रोसिया सी अधा रोसिया मु रोसिया ए निआ लगेले तो ब्लॉग रे लगी रुहतु लास्ट पर्यटन देखिए कौन कौन हो तो आमर भाई पिकनिक टा हला बाड़ी तल आम जेहतु बजेट सर्ट हाँ तो ये पलि आसी खाली रोसे हो चिकेन टा खाली आमर ये हम भात तो घर आसो पछपाटा है आम नई देख रोसिया तेल पकईदे आलू भाजापी सब देखती अलग रोसिया सब रोसे करती आम आज नुआ क्या जेहतु 3-4 जन कर पिला कहीं नहांती कौटी बे हाँ देखु बाड़ी तलर ब्रिजटा बर्राटा ए नहीं जाऊँ कहीं हावा जेहतु दौर से रोसईटा कर धन फोन कर रास्तार पतर धरबू पतर गोटे मोड़ी दे सेटअप आमर रेडी शुआ पतर टेस्ट अलग प्रकार धन ये ब्लॉग टा हूँ पीछा न हुआ चलती आमर बण भोजी आलू आमर भजा हो गला पियाज ए पड़ो अरे देख पियाज गुड़ा नाशना थिला ना नाशना कहमी ना धोई दौन टिके मसला तते कहनी आनी टोटाल लिप देला टोटाल लिप देला आज रोसे हम ना रोसे हबार एते सइलाणी रोसे हबनी घर खाई डाक गीतेल नुआ रोसिया सी आज कौन रोसे खाइबनी सीए गलानी घर शोब आम दी जन ये खाईदे कंचा कंचा पलैबू
ହେଲା ପିଆଜ ପକାଲାଣି ପିଆଜ ମଉଳୁନି କଣ ପାଇଁ କହୁନୁ ପିଆଜ ତ କାଟିଛୁ ଏଡେ ଚଉଡ଼ା ଗ୍ୟାସ ଟା ବଡେଇଲେ ହେଲା ମୁଁ ଭାଇ ପୁରା ୱେଷ୍ଟ ଇଣ୍ଡିଜ ରୋଷିଆ ଯେହେତୁ 30ଟା ଫିଷ୍ଟରେ ମୁଁ ଟଲିଆ ଥିନି ଟୋଟାଲି ଏମିତି ଶିଖିଛି ସେଇ କଥା କହୁଛି ମତେ ମୋ ରୋଷିଆ ଯାହା ଶିଖେଇଛନ୍ତି ମୁଁ ସେଇଆ କାଟିଛି ସେଇ କଡ଼ର ବାଟ ଯିବା ପିଆଜ ଆମର ପୋଡ଼ିଗଲାଣି ସିଝିବନି ମସଲା ଆସିନି ମସଲା ଘଣ୍ଟି ଆମର ଆଜି ଭାରି ଖରାପ ଅଦା ରସୁଣ ଆଜି ଛେଚା ହେଇକି ଲାଇନ୍ ଯେହେତୁ ନାହିଁ ସିଏ ପୁରା ଭଜା ହେଇଗଲାଣି ରୋଷିଆ ପାଗଳ ହେଇଗଲାଣି 3 ଥର ଖଣ୍ଡେ ଗ୍ୟାସ୍ ବନ୍ଦ କରିସାରିଲେଣି ପିଆଜ ଟମାଟୋଟା କାଟ ଟମାଟୋ କୋଉଥିରେ କାଟିବୁ ସେଇ ଧାରରେ କାଟିଦେ ଯୋଉ ଖଡ଼ିଆ ଧାର ଆବେ ଚିନି ପଇଲାନି ଦେଖନ୍ତୁ ଶଳା କଡ଼େଇ ଫଡ଼େଇ ଆଜି ଭାଙ୍ଗିଲା ଖାଇବୁନୁ ଆଜି ଖାଇବା ଚିନ୍ତା କରନା ଖାଲି ଭାତ ଘରେ ରନ୍ଧା ଦେଖନ୍ତୁ ଶଳା କଡ଼େଇ ଫଡ଼େଇ ଆଜି ଭାଙ୍ଗିଲା ଖାଇବୁନୁ ଆଜି ଖାଇବା ଚିନ୍ତା କରନା ଖାଲି ଭାତ ଘରେ ରନ୍ଧା ଚିକେନ୍ ଆମର ଧୁଆ ହେଇକି ସେଠି ରହିଗଲା ତାପରେ ଏବେ ଲଙ୍କାଗୁଣ୍ଡି ଆଉ ହଳଦୀ ଗୁଣ୍ଡ ତ ପଡ଼ିଯାଇଛି ୱେଷ୍ଟ ଇଣ୍ଡିଜ ରୋଷେଇ ଏବେ ଅଧା କରିଛନ୍ତି ଯାହା ଅଛି ସବୁ ପକା ତ ଆପଣମାନେ ଦେଖିକି କୁହନ୍ତୁ କେଉଁଟା ଭୁଲ ରହିଲା କି ଠିକ୍ ରହିଲା ଯିଏ ବି ବ୍ଲଗ୍ ଦେଖୁଛନ୍ତି ଯଦି ଆପଣ ରୋଷେଇ ଶିଖିଥିବେ ସେମିତି କମେଣ୍ଟ କରିବେ এটা କ'ଣ ଧନିଆ ପାଉଡ଼ର ବୋଧେ ଚିକେନ୍ ମସଲା ହେଇ ସାମ ପକାନା ସବୁ ମସଲା ଆଜି ପଡ଼ିବ ଆଜି ଆମେ ଖାଇବୁ ତମକୁ ଟେଷ୍ଟ କହିବୁ ଲାଷ୍ଟକୁ ରୁହ ହୁସିଆର ରୁହ ଟେଷ୍ଟଟା ଖତରନାକ ହେଇଥିବ ଆଜି ପିଜା ଫେର ଆଇଲାଣି ଜରି କ'ଣ ନେଇକି ଆଇଛି ଭାଇ ପାଣି ନେଇକି ଆଇଲେ ଅଧଘଣ୍ଟା ହେଲା ଯାଇଥିଲେ ମସଲା ଆଣିପାରିଲେନି ମୁଁ ଯାଇକି ନେଇକି ଆଇନି ତୁ ମସଲା ଆଣି ବୋଲି କୁଆଡ଼େ ତୋର ଯାଇ ପିଆଜ ସବୁ ପଡ଼ିକି ନିଆଁ ନଗେଇ ଖାଇଲେନି 2 ଜଣ ଆମର ତମର ପଇଲା ବେସନ ନେଲେ ଛଣା ହବ ପକୋଡ଼ା କରିଦେଇଥିଲି ତ ବଢ଼ିଆ ହେଇଥାନ୍ତା ବେସନ ପାଣି ସାର୍ ପକେଇକି ଆମର କଡ଼ା ହେଲା ତ ସିଏ ହେଉଛି ସେଇ ଚିକେନ୍ ସବୁ ପଡ଼ି ଯାଇଥିଲା ଭାତ ଆମର ଆସିକି ଥୁଆ ହେଇଗଲାଣି କଲିଆ କରାଟ କାଟୁନି ଭାଇ କେମିତି ହେଇଛି ଖତରନାକ ପୁରା ଓ ତାପରେ ମୁଁ ଗୋଟେ ବାଇଟ୍ ନିଏ ଏସବୁ ଆଉ କୋଉଠି ଅଛି ଏ ଯୋଉ ଜାଗା
ଏତେ ସମୟ କଣ ବର୍ଷାରେ ଖାଇଲେ କେତେବେଳେ ଗୋଟେ ବୋଲି ସରିଲା ଗୋଟେ ଟିକେ ଫୁଟିନେ ତା ରୋଗଣ୍ଡା ବାହାରିବ ଦେଖିବ। ଭାଇ ଏବେ ଦେଖନ୍ତୁ ଭାତ ବାଢ଼ୁଛନ୍ତି। ଭାଇ ଏବେ ମାପଚୁପ କରିକି ଭାତ ଦେବେ, କିଏ କେତେ ଖାଇବ ଓଜନ କରିକି ହିସାବ କରିକି। ଭାଇଙ୍କର ବହୁତ ଦିନର ସ୍ୱପ୍ନ ଥିଲା ଏଇ ଜାଗାରେ ଆମର ଗୋଟେ ଫିଷ୍ଟ ହେବା ପାଇଁ, ସେଇଟା ଆଜି ଭାଇଙ୍କର ଆଜି ପୂରଣ ହେଇଛି। ଫିଷ୍ଟ ତ ସଦାବେଳେ ହେଉଛି, କିନ୍ତୁ ଏ ଜାଗା ଭଳିଆ ଆମର ଏଠି କେଉଁଠି ନଥିଲା। ଥିଲା ଯେ ଟିକେ ଜଙ୍ଗଲ ହେଇଯାଇଥିଲା, ଜଙ୍ଗଲ ସଫା ହେଲା ପରେ ଆଜି ଭାଇଙ୍କର ଇଚ୍ଛା ପୂରଣ ହେଇଛି। ପିଲା ବି ଆଜି ବହୁତ କମ୍, ସମସ୍ତେ ଯେ ଯାହା ଯାହା କାମରେ ବାହାରକୁ ଯାଇଛନ୍ତି। ଆମେ 5-6 ଜଣ କରୁଛୁ, ଏବେ ପିଲା ଆସିନାହାନ୍ତି। ଆମେ 3 ଜଣ ଖାଇବୁ, ତାଙ୍କ ନାଗି ରହିବ, ସେ ଆସିଲେ ଖାଇବେ। ଡ୍ୟୁଟିରେ ସବୁ ଯାଇଛନ୍ତି, କିଏ ଧାନ କାଟିବା ପାଇଁ, କିଏ ଧାନ ପିଟିବ, ଯେ ଯାହା ଯାହା କାମରେ ସବୁ ଯାଇଛନ୍ତି। ଆଉ ଆମ ଗାଈଟା ବି ଆଣିକି ଏଇଠି ବାନ୍ଧି ଦେଇଛି ପାଖରେ, ଗାଈକି ଦେଖିବୁ। ଗାଈଟା ଆମର ଛୁଆ ଦେଇଛି, ଭଲ ଖାଇଲେ ଭଲ କ୍ଷୀର ଦେବ। ଆମର ସବୁ ସରିଗଲା ଏବେ, ଭାତ ବି ତ ବଡ଼ା ହେଇଯାଇଛି। ଭାଇ ଆମର କ୍ୟାମେରା ଧରିଥିଲେ। ଧାନ କାଟିବାକୁ ବଡ଼ ଭାଇ ଯାଇଛନ୍ତି, ସେ ଆସିଲେ ଖାଇବା ତାଙ୍କ ନାଗି ବାହାରୁଛି। ଭାଇ ଏବେ ପୁରା ବିଲ କାମରେ ବହୁତ ବ୍ୟସ୍ତ ଅଛନ୍ତି, ସବୁଠାରୁ ଆମର ହେଡ଼୍ ଅଛନ୍ତି ସିଏ। ଏଇ ଗୋଟେ ପତ୍ର ଘୋଡ଼େଇ ଦେ, ତାପରେ ଆମର ଏଠି ଲୁଣ, ହଳଦୀ, ଚିନି, ଲଙ୍କା ସବୁ ଏଠି ଥୁଆ ହେଲା। ଯାହାକୁ ଯେଉଁଟା କମ୍ ଲାଗିବ ଏଠୁ ନେଇ ଖାଇପାରିବେ। ଫୋନ୍ କାହିଁ ନେଇନା ଫୋନ୍ଟା ଦେ ତୁ ଆରୁ ଘୁଞ୍ଚିବୁ। କହୁଛି ଏଠି ବସ ନା ସାଇଡ୍ ବସିବା। ତରକାରୀର ଫାଷ୍ଟ ବାଇଟ୍ କିଏ ନବ କୁହ ତମ ଭିତରୁ? କିଛି ଆମେ ବାଇଟ୍ ନବୁ ଖାଇବୁ ଯେମିତି। ନାଣ୍ଡୁକୁ ଟିକେ ଫୋନ୍ କର। ଫୋନ୍ କରୁଛନ୍ତି, ଭିଡ଼ିଓ କଲ୍ ବା। ଉଠେଇଲାନି, ଶୋଇଥିବ ବୋଧେ। କଥା ଲୋକ କମ୍, ଗୋଠିଆ ପତ୍ର ନେଇକି ନା ମୁଁ ଆଣିଛି। କୁହାଇ କିନ୍ତୁ ମାନିବାକୁ ପଡ଼ିବ। କୁଆ ଚିକେନ୍